ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଏବେ ବର୍ତ୍ତମାନ ମୋ ଠାକୁର ଘରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜି ହେଉଛି ଶ୍ରୀ ପଞ୍ଚମୀ, ବସନ୍ତ ପଞ୍ଚମୀ, ଆଜି ସରସ୍ୱତୀ ପୂଜା। ମୁଁ ଠାକୁରଙ୍କୁ ଏବେ ସଜେଇ ଦେଇଛି, ନନା ବି ଆସିଯାଇଛନ୍ତି। ଏବେ ଆମର ଠାକୁରଙ୍କ ପୂଜା ଷ୍ଟାର୍ଟ ହେଇଯିବ। ନନା ଏବେ ସବୁ ଆରେଞ୍ଜମେଣ୍ଟ କରିଦେଉଛନ୍ତି। ମୁଁ ଏଠି ପୂଜାରେ ବସିଯାଇଛି। ଏଠି ବାବୁ, ୟୁବି ଆଉ ଅନ୍ୟମାନେ ବି ସମସ୍ତେ ଏଠି ଆମେ ପୂଜାରେ ଅଛୁ। ପ୍ରତ୍ୟେକ ବର୍ଷ ମୁଁ ଆମ ଘରେ ସରସ୍ୱତୀ ପୂଜା, ଗଣେଶ ପୂଜା କରେ, କାରଣ ବାବୁ ସ୍କୁଲ ଗଲେ ଲେଟ୍ ହେବ। ତେଣୁ ସ୍କୁଲ ଯିବା ପୂର୍ବରୁ ମୁଁ ତାକୁ ଏଇଠି ଆଗେ ପୂଜା କରିନିଏ, ନନାଙ୍କୁ ଡାକି। ସକାଳୁ ସକାଳୁ ସେ ଖାଇ ପିଇକି ଟିକେ ସ୍କୁଲ ଯାଏ। ଯେହେତୁ ଛୋଟ ପିଲାଟେ, ଏତେ ସମୟ ଭୋକରେ ରହିବ ବୋଲି ମୁଁ ତାକୁ ମୁଁ ମାନେ ନନାଙ୍କୁ କହିକି ଏଠି ପୂଜା କରିନିଏ, ତାପରେ ସେ ଯାଏ। ମୋର ତ ଦେହ ଭଲ ନାହିଁ, ତଥାପି ମୁଁ ପୂଜାରେ ବସିଗଲି, ଯେହେତୁ ମୁଁ ପୂଜା କରିବି। ବାବୁ ଉପାସ ରହିଛି ସତ, ଛୋଟ ପିଲାଟେ, ଅନ୍ୟମନସ୍କ ହେବ, ଏପଟ ସେପଟ ହେବ, ପୂଜା କରିପାରିବନି। ତ ସେଥିପାଇଁ ମୁଁ ପୂଜାରେ ବସିଲି। ନନା ଏବେ ସବୁ ପାଠ କରୁଛନ୍ତି। ଏବେ ସବୁ କିଛି ଜିନିଷ ମୁଁ ସଜଡ଼ା ସଜଡ଼ି କରି ରଖିଦେଇଛି। ଯେହେତୁ ମୁଁ ଘରେ ପୂଜା କରେ, ତେଣୁ ପାଖରେ ଆମର ସମସ୍ତେ ନଣନ୍ଦ ମାନେ ଯିଏ ଯେମିତି ପାଖରେ ଥାଆନ୍ତି, ସମସ୍ତେ ଆସି ଏଠି ଆମେ ବସିକି ପୂଜା କରୁ। ନନା ଏଠି ପାଠ ଆରମ୍ଭ କରିଦେଇଛନ୍ତି। ଝିଅ ଦେହ ତ ଖରାପ, ଝିଅ ଟିକେ ପୂଜାରେ ବସିପାରିନି, କିନ୍ତୁ ସେ ମାନେ କାନ୍ଦୁଛି। ସ୍କୁଲ ଯିବା ପୂର୍ବରୁ, ତା ଗାଡ଼ି ଆସିବା ପୂର୍ବରୁ ସବୁ କାମ ସରିଯାଇଥାଏ। ଏଠି ସମସ୍ତେ ପିଲା ପୂଜାରେ ବସିଯାଇଛନ୍ତି। ପୂଜା ବି ଆମର ସରିବା ସରିବା ହେଇଗଲାଣି। ସମସ୍ତେ ଏଇଠି ଆମେ ଏଇଠି ବସିଛୁ, ପୂଜାରେ ବସିଛୁ। ଝିଅ ଦେହ ଯେହେତୁ ଭଲ ନାହିଁ, ତାକୁ ବେବି ଧରିଛନ୍ତି, ସେତେ କିନ୍ତୁ କନ୍ଦାକଟା କରୁଛି। ରାନୁ ଏଠି ତଳେ ବୁଲୁଛନ୍ତି, ଏପଟ ସେପଟ ହେଉଛନ୍ତି। ଯେ ପୁଷ୍ପାଞ୍ଜଳି ଦେଲା ବେଳକୁ ମୋତେ ଡାକିବ। ଆମର ତ ପୂଜା ସରିଯାଇଥିଲା। ମୋ ବାପ ଘରୁ ଦେଖନ୍ତୁ ଫଟୋ ସବୁ ଦେଇଛନ୍ତି। ଆମର ବି ସେଠି ପ୍ରତ୍ୟେକ ବର୍ଷ ଏମିତି ଗଣେଶ ପୂଜା ହୁଏ, ସରସ୍ୱତୀ ପୂଜା ହୁଏ, ତେଣୁ ଫଟୋ କ୍ଲିକ୍ କରି ଦେଇ ଦେଇଥିଲେ। ଏମାନେ ଚାଲିଲେ ଏବେ ଆମ ଗାଁ ଠାକୁରାଣୀଙ୍କୁ ଗାଧେଇ ଦେବା ପାଇଁ, ଯେହେତୁ ଆଜି ପୂଜା ଅଛି। ତେଣୁ ମୋ ଝିଅ ଦେହ ତ ଭଲ ନାହିଁ, ଏମାନେ ତାଙ୍କୁ ମାନେ ମେଡ଼ିକାଲ ନେଇକିରି ଯିବେ। ମୋ ଦେହ ବି ଟିକେ ଭଲ ନାହିଁ, ମୁଁ ଖାଲି ବାଧ୍ୟରେ ଏମିତି ବସିକି ପୂଜା କରିନେଇଥିଲି। ବେବି ଇଏ ମୋ ପୁଅ ଝିଅ ଯାଉଛନ୍ତି ମୁଁ ଗାଡ଼ି ନେଇକି, କାହିଁକିନା ଆମ ମାର୍କେଟ ଉପରେ ଆମର ଗାଡ଼ି ଅଛି। ସେ ଏଇଠୁ ହିଁ ମୋ ଗାଡ଼ିରେ ଆଗେ ପଳେଇଗଲେ, ତାପରେ ଯାଇକି ସେ ସେପଟରେ ଯିବେ ବୋଲି କହିକି ମୋ ପାଇଁ ମେଡ଼ିସିନ ନେଇ ଆସିଥିଲେ, ଯେହେତୁ ମୋତେ ଜ୍ୱର ହେଇଯାଇଛି। ମୋ ଝିଅ ମୋତେ ଖୁଆଇ ଦେଉଛି, ମେଡ଼ିସିନ ଖୁଆଇ ଦେଉଛି। ସେ କହୁଛି କି ନାଇଁ ମାମା, ମୁଁ ପାଟିରେ ଖୁଆଇଦେବି। ମୁଁ କହୁଛି ମୋ ହାତରେ ଦିଅ ବୋଲି। ସେ ମୋତେ କହୁଛି ନାଇଁ ମାମା, ଆଗେ ପାଣି ପିଇନିଅ, ପାଣି ପିଇ ସାରିଲା ପରେ ମୁଁ ତୁମକୁ ଖୁଆଇଦେବି। କେତେ କେୟାରିଂ! ଭଗବାନ କରନ୍ତୁ ଏମିତି ସବୁବେଳେ ସମସ୍ତଙ୍କୁ ଏମିତି ସୁନ୍ଦର ଛୁଆଟିଏ ଦିଅନ୍ତୁ। କେତେ ବୁଝିଲା ସୁଝିଲା ପିଲା ଦେଖନ୍ତୁ ମୋର। ମୋର ତ ସବୁ ଦୁଃଖ କଷ୍ଟ ସବୁ କୁଆଡ଼େ ଯାଉଛି। ଯାହା ହଉ, ମୋତେ ଏତେ ସୁନ୍ଦର ଝିଅଟିଏ ପୁଅଟିଏ ଦେଇଛନ୍ତି ଠାକୁର। ତେଣୁ ମୁଁ ତ ଏବେ ମାନେ ଟିକେ ରେଷ୍ଟ ନେଇଥିଲି, କିନ୍ତୁ ଦେଖିଲା ବେଳକୁ ବେବି ଷ୍ଟାଟସ୍ ଦେଇଛନ୍ତି ଗାଁ ଠାକୁରଙ୍କର ସରସ୍ୱତୀ ପୂଜା ହେଉଛି। ମୋ ଦେହ ତ ଭଲ ନାହିଁ, କିନ୍ତୁ ଅନ୍ୟମାନେ ଟିକେ ଆଣି ମୋତେ ଏମିତି ଦେଖେଇ ଦେଉଛନ୍ତି ସମସ୍ତେ ଭିଡ଼ିଓ କରିକି। ଦେଖନ୍ତୁ ଗାଁର ମାହୋଲଟା କେମିତି ପୁରା ହେଇଛି। ସେଠି ଆମର ଗାଁ ମୁଣ୍ଡରେ ଟେଣ୍ଟ ବନ୍ଧା ହେଇଛି। ଏଠି ଅଷ୍ଟମ ପ୍ରହରୀ ହେବ ଆଉ ସରସ୍ୱତୀ ପୂଜା ମଧ୍ୟ ହେବ। ସବୁ ଡେକୋରେସନ୍ ସରିଯାଇଛି। ମୋତେ ତ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଏ ଭାଇ ଭଉଣୀ ଏପଟ ସେପଟ ହେଇକିରି ଖେଳୁଛନ୍ତି। ତା ବାବା ଆଉ ଅନ୍ୟମାନେ ମଧ୍ୟ ଏଇଠି ଅଛନ୍ତି। ଦେଖନ୍ତୁ ସରସ୍ୱତୀ ମା ଏଇଠି ଅଛନ୍ତି। ସରସ୍ୱତୀ ମାଙ୍କୁ କେତେ ସୁନ୍ଦର ଭାବରେ ପୂଜା କରାଯାଇଛି। ଡିଜେ ଆସି ପୁରା ରହିଛି ଆଡ଼ଭାନ୍ସ ଭସାଣି ପାଇଁ। ତେଣୁ ଏତେ ମାନେ ସୁନ୍ଦର ସାଜସଜ୍ଜାରେ କିନ୍ତୁ ମୁଁ ଟିକେ ଯାଇପାରୁନି, ଦେଖିପାରୁନି ବୋଲି ମନ କଷ୍ଟ। ବାବୁ ତାର ଏଠି ବସିକି ଖେଳୁଛି। ଦେଖ, ଛୋଟ ବେଳର ସେଇ ଅଭୁଲା ସ୍ମୃତି, ଯେମିତି ନଟୁ ଖେଳ, ସେ ତା ମନ ଦେଇକି ପୁରା ଖେଳୁଛି। ମୁଁ ତାକୁ ପଚାରୁଛି କି ବାବୁ କ'ଣ କରୁଛୁ? ନା ମୁଁ ନଟୁ ଖେଳୁଛି। ମୋ ଦେହ ଟିକେ ବିଶେଷ ମାନେ ଭଲ ଲାଗିଲାନି, ଖରାପ ହେଲା ବୋଲି ମୁଁ ପଳେଇଗଲି ମେଡ଼ିକାଲ ପଳେଇଗଲି। ମୁଁ ଯାଇକି ପହଞ୍ଚିଲା ବେଳକୁ ମେଡ଼ିକାଲରେ ଲୋକ ସେମିତି ନଥିଲେ। ଟିକେ ମୋର ଟେଷ୍ଟ ଥିଲା। ବାପ ଝିଅ ମୋତେ ୱେଟ୍ କରିଥିଲେ, ଯେହେତୁ ଝିଅର ବି ଟିକେ ଦେହ ଭଲ ନଥିଲା, ତାକୁ ଆମେ ଆଉ ଥରେ ନେଇକିରି ପଳେଇ ଯାଇଥିଲୁ। ତେଣୁ ଆମେ ଏଇଠି ମାନେ ୱେଟ୍ କରୁଛୁ। ଆସିଲା ପରେ ଦେଖିଲା ବେଳକୁ ଯେଉଁ ଗାଁରେ ଯେଉଁ ପୂଜା ହେବ, ବୋଉ ସବୁ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ସଜାଡ଼ି ଦେଇଥିଲେ। ଝିଅକୁ କହୁଥିଲେ ନେଇକିରି ସେଠିକି, କାହିଁକିନା ଯେହେତୁ ଆରେଞ୍ଜମେଣ୍ଟ ସବୁ ହେଇସାରିଥିଲା, ଝିଅ ସବୁ ନେଇକି ଚାଲିଛି। ଆଉ ଗାଁରେ ଯେତେକ ପିଲାମାନେ ସମସ୍ତେ ଗାଁରେ ଏପଟ ସେପଟ ହେଉଥିଲେ, ଦେଖୁଥିଲେ। ଏଇ ଗୋଟେ ଦିଅର, ତେଣୁ ସିଏ ବି କହୁଛନ୍ତି କି ଆମ ପୂଜାରେ ଦୁର୍ଗା ସବୁକିଛି ଭାଗ ନେଇଯାଉଛି, ସବୁକିଛି କରିଦେଉଛି ବୋଲି। ଆଉ ଅନ୍ୟମାନେ ତ ପୁରା ଯିବା ଆସିବା ଚାଲିଛି। ଗାଁର ମାହୋଲଟା ପୁରା ବହୁତ ଭଲ ଥିଲା। ଠାକୁରଙ୍କର ପୂଜା ଚାଲିଛି, ଏପଟରେ ସମସ୍ତଙ୍କର ଯେଉଁ ଭଲ ପାଇବା, ସମସ୍ତଙ୍କର କୋଳାହଳ ଏତେ ସୁନ୍ଦର। ଯେହେତୁ ଗାଁରେ ପୂଜା ଚାଲିଛି, ତ ଏମ୍ ଏଲ୍ ଏ ସାର୍, ଆମର ରାଜନଗର ମଣ୍ଡଳର ବିଧାୟକ ସାର୍ ଆସିଛନ୍ତି। ତେଣୁ ଏଠି ଠାକୁରଙ୍କ ପାଖରେ କ'ଣ ହେବ କ'ଣ ନାହିଁ କ'ଣ ସେଥିପାଇଁ ଗୋଟେ ବୋଧେ ଡିସ୍କସନ୍ ଚାଲିଛି। ୟାଙ୍କୁ ବୋଧେ କହୁଛନ୍ତି କ'ଣ ଗୋଟେ। ତେଣୁ ବିଧାୟକ ସାର୍ ଏଠି ଆସିଛନ୍ତି, ଆମ ପୂଜା ଦେଖୁଛନ୍ତି। ଆଉ ପିଲାମାନେ ତ ପୁରା କଳସ ବୁଡ଼େଇବାକୁ ରେଡ଼ି ହେଇଯାଇଛନ୍ତି। ଏଠି ସମସ୍ତେ ରେଡ଼ି ହେଇଛନ୍ତି। ନନା ବି କ'ଣ କହୁଛନ୍ତି, ସମସ୍ତେ ଫଟୋ ଉଠେଇ ଦେଉଛନ୍ତି। ଏମିତି ତ ଗୋଟେ ଖୁସି। ତେଣୁ ଏମାନେ ସମସ୍ତେ ରେଡ଼ି ହେଇଗଲେ କଳସ ନେବା ପାଇଁ। ଦେଖନ୍ତୁ କେତେ ଭଲ ଲାଗୁଛି। କିନ୍ତୁ ମୁଁ ଟିକେ ପୂଜା ପାଖକୁ ଯାଇପାରୁନି, ମୋ ଦେହଟା ଟିକେ ଭଲ ଲାଗୁନି ବୋଲି। କିନ୍ତୁ ମୁଁ ନେକ୍ସଟ ଡେ ଆପଣଙ୍କୁ ଜରୁର ନିଜେ ଯିବି, ନିଜେ ଏନ୍ଜୟ କରିବା ସହିତ ତୁମମାନଙ୍କୁ ମଧ୍ୟ ମୁଁ ଦେଖେଇବି କି କେତେ ସୁନ୍ଦର ଭାବରେ ପୂଜା ଚାଲିଛି। ସମସ୍ତେ ଏବେ ରେଡ଼ି ହେଇଗଲେ କଳସ ଧରିକି, ଆଉ ଗାଁରେ କଳସ ଯାତ୍ରା ଆରମ୍ଭ ହେଇଗଲା। କେତେ ସୁନ୍ଦର ଲାଗୁଛି। ପିଲାମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ମୁଁ ତ ଖାଲି ଏଇଠି ଘରେ ରହିଯାଇଛି, କାହିଁକିନା ମୋ ଦେହ ଭଲ ନାହିଁ। ଆଉ ମୋ ପିଲାମାନେ ସବୁ ଏବେ ଧରିକି କଳସ ଧରିକି ଚାଲିଛନ୍ତି, କେତେ ଖୁସି ହେଉଛନ୍ତି। ଏମିତି ଗୋଟେ ମଜା ଲାଗିଛି ତାଙ୍କୁ। ତେଣୁ କଳସ ଯାତ୍ରା ଏବେ ଚାଲିଲା। ଆଜି ରାତିରେ ତ ମାନେ ଅଷ୍ଟମ ପ୍ରହରୀ, ଆଜିଠାରୁ ପୂଜା ଷ୍ଟାର୍ଟ ହେଇଯିବ। ଆଜି ରାତିରୁ ଅଧିବେଶ ଷ୍ଟାର୍ଟ ହେଇଯିବ, କାଲିଠୁ ପୂଜା ଚାଲିବ। ତ ସେମାନେ ପଳେଇଗଲା ପରେ ମୁଁ ଏବେ ଦୁର୍ଗା ସାଙ୍ଗରେ ବସିକି ଖେଳୁଛି। ତେଣୁ ଆଜିର ଭିଡ଼ିଓକୁ ମୁଁ ଏଇଠୁ ରଖୁଛି। ମୁଁ ତାକୁ ଟିକେ ଟାଇମ୍ ଦେବି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, କାରଣ ମୋତେ ଟିକେ ଅସୁସ୍ଥ ଲାଗୁଛି, ମୁଁ ଶୋଇବି। କାଲି ମୋ ଦେହ ଟିକେ ଠିକ୍ ହେଇଗଲେ କାଲି ମୁଁ ପୂଜା ପାଖକୁ ଯିବି, ଆଉ ନିଜେ ଉପଭୋଗ କରିବା ସହିତ ତୁମମାନଙ୍କୁ ମଧ୍ୟ ମୁଁ ଭିଡ଼ିଓରେ ଦେଖେଇଦେବି କେମିତି କ'ଣ ପୂଜି। Bye, good evening.